नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो मुदीरयेत्। मूकं करोति वाचालं पङ्गुं लङ्घयते गिरिजात्कृपातमहं वन्दे परमानन्दमाधवं। निगमकल्पतरुगलितं फलं सुखमुखादमृतं देवसंयुतं पिबतं भागवतं रसमलयं मुहुरहो रसिका भुवि भावुकाः। दशमोऽध्याय। सुख कहନ୍ତି राये ଶୁଣ ଏ ଭାଗବତର ଲକ୍ଷଣ। 10 ପ୍ରକାରେ ଭାବ ଚିନ୍ତି ପୁରାଣ ପୁରୁଷ ବୋଲାନ୍ତି। ତାହା କହିବା ଏକେ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ। ସ୍ୱର୍ଗ ବିସର୍ଗ ଭୂତି ସ୍ଥାନ ପୋଷଣ ମୁକ୍ତ ବିଦ୍ୟମାନ ମନନ୍ତରବସାନୁ କଥା ନିରୋଧ ଆଶ୍ରୟ ବ୍ୟବସ୍ଥା। 10 ବସୁଧି ଅର୍ଥ ରହି ନବଲକ୍ଷଣେ ଯେ ବାହୁଏ ବେଦ ବିଚାରି ଅନୁମାନେ ତତ୍ତ୍ୱ କହନ୍ତି ମୁନି ଜନେ। ଆକାଶ ଶବ୍ଦ ତନୁ ମାତ୍ର ମହତ ଅହଙ୍କାର ତତ୍ତ୍ୱ ଏହାଙ୍କ ଜନ୍ମ କର୍ମ କହି ସ୍ୱର୍ଗର ଗୁଣ ମତ ଦେଇ ବ୍ରହ୍ମାର ଗୁଣ ବିପରୀତେ ବିସର୍ଗ ପଞ୍ଚ ସମଚିତେ ବିଷ୍ଣୁ ବିଜୟ ସ୍ଥାନ କହି ପୋଷଣ ଅନୁଗ୍ରହ ହୋଇ ମନନ୍ତର ଯେ ସାଧୁ ଧର୍ମ କର୍ମ ବାସନେ ଉତି ନାମ ବିଷ୍ଣୁ ଅବତାର ଚରିତ ତଦନ୍ତେ ବର୍ଣ୍ଣ ଯେ ଉକତ ବଂଶାନୁ କଥା ଅନୁବାଦେ ଉତ୍ତମ ପୁରୁଷଙ୍କ ମଧ୍ୟେ ସଂହରି ଆତ୍ମାର ଶକତି ଜଳେ ଶୟନ ଯୋଗପତି ନିରୋଧ ବୋଲି ତାର ନାମ ଲୀନ ସ୍ୱଭାବେ ପୂର୍ଣ୍ଣ କାମ ମୁକ୍ତି ଲକ୍ଷଣ ଦିବ୍ୟ ସ୍ଥିତି ନାହିଁ ନ ଘଟେ ପୁଣ୍ୟ ଗତି ପ୍ରକାର ନିରୋଧ ଏ ଦୁଇ ଆଶ୍ରମ ନାମ ଏ ବୋଲାଇ ସେ ପରମ ଆତ୍ମା ନର ହରି ଏବେ ଅଶେଷ ଘଟେ ପୁରୀ ତାର ସକାଶୁ ଜୀବ ଲୋକ ତେଣୁ ବୋଲାଇ ଅଧାର୍ମିକ ସେ ଅଧିଦେବତା ବୋଲାଇ ଅଧିଭୂତଙ୍କ ଆତ୍ମା ସେହି ଏ ଭାବେ ଏକ ଏକତର କହି ନ ଲଖି ପରାପର ସର୍ବ ଆଶ୍ରୟ ତାର ନାମ ପୁରୁଭୂତ ପୁରୁଷ ନାମ ସେ ଯେତେବେଳେ ଅଣ୍ଡ ଭେଦି ବାହାର ହୋଇ ଗୁଣ ନିଧି ଆତ୍ମାର ସ୍ଥାନ ଚିନ୍ତା କରି ସ୍ୱଭାବେ ଜଳ ରୂପ ଧରି ପୁରୁଷ ନାମ ନର ହେଲା ତହିଁରେ ନାରୀ ଯେ ବ୍ୟାପିଲା ସେ ଜଳ ମଧ୍ୟେ ମାୟାଧର ବିନ୍ଧିଲି ସହସ ବତ୍ସର ଦୃଶ୍ୟରେ କାରଣ ତେଣୁ ସେ ନାମ ନାରାୟଣ ଯେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ହୋଇ ଏକ ମେଳ ଯାହାନୁ ଗ୍ରହେ ଉପଜନ୍ତି ଯାହାନୁ ଗ୍ରହେ ଲୀନ ଯାନ୍ତି ସେ ଯୋଗ ମାୟା କଳ୍ପେ ଉଠି ଆଣି କଳ୍ପଇ ନାନା ସୃଷ୍ଟି ସୁବର୍ଣ୍ଣମୟ ତା ଶରୀର ବ୍ରହ୍ମ ଇନ୍ଦ୍ରିଧା ଅହଙ୍କାର ଅଧିଦୈବତ ଆଧ୍ୟାତ୍ମିକ ଅଧିଭୂତଙ୍କ ଅଧିରେକ ଗୁଣ ପୌରୁଷ ବୀଜ ବଳେ ତ୍ରିବିଧ ବିଧି ବହେ ହେଳେ ଅନ୍ତେ ଶରୀର ଶୂନ୍ୟ ଭଜେ ଆକାଶ ଗୁଣମୟ ସୃଜେ ସ୍ୱଭାବେ ଶେଷେ ଶ୍ରେୟ ବଳ ତେଜସ୍ୱୀ ରୂପେ ଅନର୍ଗଳ ଏ ଚାରି ଭାବୁ ପ୍ରାଣୀ ଜାତ 10 ପ୍ରାଣୀଙ୍କ ମୂଳ ନାଥ ଚଳନ୍ତି ଯାର ଅନୁପଥେ ଅଶେଷ ପ୍ରାଣୀ ଅନ୍ତର୍ଗତେ ରାଜକୁ ଯେହ୍ନେ ଆଶ୍ରୟ କରି ସେବକ ପଥ ଅନୁସରି ମୂଳ କମଳ ସେଇ ପଥେ ପ୍ରାଣୀ କି ବ୍ରହ୍ମରନ୍ଧ ପଥେ ପ୍ରାଣୀଙ୍କ ଆତଜାତ ଶ୍ରମେ କ୍ଷୁଧା ଉପଜେ ତୃଷା ଭ୍ରମେ କ୍ଷୁଧା ତୃଷାର ମାଗ ମୁଖ ଏଣୁ ସର୍ଜିଲା ଅଗ୍ରେ ମୁଖ ମୁଖର ମୂଳେ ତାଳୁ ଜାତ ତା ସଙ୍ଗେ ରଚନା ସଂଯୁକ୍ତ ତାର ସଂଯୋଗେ ନାନା ରସେ ଆସ୍ୱାଦେ ଆତ୍ମାର ବିଶ୍ୱାସେ ଶବ୍ଦର ଅର୍ଥ ଗୁଣ କରେ ଅଗ୍ନିରକ୍ଷଣ ବାଦ୍ୟ ଧରେ ଶୁଚି ସୁଗନ୍ଧ ଭୋଗ ଫଳ ନାଶ ବିଭରେ ବାୟୁ ବଳେ ଆଘ୍ରାଣ ଅର୍ଥେ ଉପଜିଲେ ତକ୍ଷଣେ ଗନ୍ଧ ବାହା ବୁଲେ ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସର୍ଜିଲେ ଅନ୍ଧକାର ଜ୍ୟୋତି ସର୍ଜିଲା ରକ୍ଷପଣେ ଦୃଷ୍ଟି ପ୍ରକାଶ 10 ଗୁଣେ ଦେବ ପୁରୁଷଙ୍କ ବଚନେ ବିଧାତା ଦେଇ ଅନୁମାନେ ଶୁଣି ଅର୍ଥେ ନାନା ଶୂନ୍ୟ ନିର୍ମଳେ ପ୍ରକାଶିଲା ବର୍ଣ୍ଣ ଦିଗ ଦେବତାଙ୍କ ରକ୍ଷଣେ ପ୍ରକାଶ ଏ ବାମ ଦକ୍ଷିଣେ ନାନା ଶବଦେ ନିଷ୍ଠା ଗୁଣେ ଯେ ଦ୍ୱାରେ ଜାଣିବ ତକ୍ଷଣେ ପୁଣି ବିଧାତା ବୁଦ୍ଧି ଯୋଗେ ଚର୍ମ ଆଚ୍ଛାଦି ସର୍ବ ଅଙ୍ଗେ ସେ ତତ୍ପଦ ଯେତେ ଜାଣି ପବନ ଯୋଗେ ପରିମାଣେ ସେ ଚର୍ମ ଇନ୍ଦ୍ରିୟ ଗଣ ଭଜେ ଉପରେ ବହେ ରାମ ରୋମ ରାଜେ ଅଶେଷ କର୍ମେ କରିବାରେ ପ୍ରକାଶ ହୃଦୟ ଉପରେ ବାମ ଦକ୍ଷିଣ ବେନି କର ଯହିଁ ରକ୍ଷକ ସୁନାସିର ଜୀବନ ଗତାଗତ ଶୂନ୍ୟ ବିଧାତା ସଞ୍ଚିଲା ଚରଣ ଯେ ବାମ ଦକ୍ଷିଣ ପୟର ଯହିଁ ରକ୍ଷକ ଦାମୋଦର ସଂସାରେ ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି
ବସ୍ତୁ ଉପାର୍ଜନ କାରଣ ଗଗନେ ବେନିଚରଣ ମୂଳ ଦେଶ ଆନନ୍ଦ ଗମନ ପ୍ରକାଶେ ସେଜି ସ୍ଥିତି ଉପତି କାରଣେ ତା ପ୍ରଜାପତି ସୁର ଗଣେ ଉଭୟ ଆନନ୍ଦର ଦ୍ୱାର ଅଜ୍ଞାନ ତୁଲେ ନାଶ କର ଅନ୍ନ ଭୋଜନ ରସ ମାର୍ଗେ ନାଡ଼ି ସର୍ଜିଲା କୁକ୍ଷି ଯୋଗେ ନଦୀଙ୍କ ପ୍ରାୟ ବେନିପାଶେ ପ୍ରାନ୍ତେ ସମୁଦ୍ର ରହେ ଗ୍ରାସେ ଉଭୟ ନାଡ଼ି ନାମ ତୁଷ୍ଟି ସମୁଦ୍ର ନାମ ବହେ ପୁଷ୍ଟି ଆତ୍ମମାୟାକୁ ଇଚ୍ଛା କରି ସତ୍ୟ ହୃଦୟ ରୂପ ଧରି କାମ ସଂକଳ୍ପେ ଚନ୍ଦ୍ରମନ ହୃଦୟ ଏହାଙ୍କର ସ୍ଥାନ ହୃଦୟ ଆବରିବା ଆସେ ଅସ୍ଥି ସଜିଲା ପୃଷ୍ଠ ଦେଶେ ଅସ୍ଥି ଭିତରେ ମଜା କଲା ଉଦରେ ମେଦ ଭିଆଇଲା ତାର ଉପରେ ମାଂସ ଧରି ରୁଧିର ଆଭରଣ କରି ତାର ଉପରେ ଚର୍ମ ଲୋମ ମଜାର ମଦେ ରହେ ସୋମ ଏମନ୍ତ କରି ସପ୍ତ ଧାତୁ ପ୍ରାଣୀ ଜୀବନ ମୂଳ ହେତୁ ବିସ୍ତାରି ଶ୍ଵସନ କଲା ନାଡ଼ି ହୃଦୟ କମଳ ମଧ୍ୟ ବେଡ଼ି ପ୍ରାଣର ହଇୟାଙ୍କ ମଧ୍ୟେ ଅନ୍ନର ରସ ମୂଳ ଭେଦେ ଘେନିଣ ନାଡ଼ି ମଧ୍ୟେ ଯାଇ ପ୍ରବେଶ ସର୍ବାଙ୍ଗରେ ନେଇ ତ୍ରିଗୁଣାତ୍ମକ ଇନ୍ଦ୍ରିଗଣ ସର୍ବବିକାର ଆତ୍ମା ମନ ବୁଦ୍ଧି ବିମାନ ସ୍ୱରୂପିଣୀ ଯେଣେ ସଂସାର ମାୟ ଜିଣି ଅବନି ଉଦକ ଅନଳ ପବନ ଆକାଶ ମଣ୍ଡଳ ଯେ ପଞ୍ଚଭୂତ କଳେବରେ ବିଷ୍ଣୁର ଭୋଜନ ମନ୍ଦିରେ ଏମନ୍ତ କହିଲି ମୁଁ ତତେ ବିଷ୍ଣୁର ସ୍ଥୂଳ ରୂପ ଯେତେ ଏ ଜୀବ ବ୍ରହ୍ମାଣ୍ଡ ଧାରଣ ବେଷ୍ଟିତ ଅଷ୍ଟ ଆଭରଣ ପୃଥିବୀ ଆଦି ପଞ୍ଚଭୂତେ ଏମନ୍ତ ବୃଦ୍ଧି ଅହଂକୃତେ ଏ ଅଷ୍ଟଗୁଣେ ଆବରଣ ଏମନ୍ତ ବ୍ରହ୍ମାଣ୍ଡ ଘଟଣ ଯେ ସ୍ଥୂଳ ରୂପ ଯେ ଏହାର ପରେ ସୂକ୍ଷ୍ମ କର ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧନ ସେ ଶୂନ୍ୟ ମଧ୍ୟେ ନିରାକାର ମନ ବଚନେ ଅଗୋଚର ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ସେ ଖେଳେ ଆତ୍ମମାୟା କରି ପଣ୍ଡିତ ନ ମାନନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା ପଶୁବାକଳ ରୂପ ହରି ସେ ବ୍ରହ୍ମ ରୂପେ ଅବତରି ଏମନ୍ତ କ୍ରିୟା ନାମ ଧାତୁ କର୍ମଙ୍କର ହେତୁ ସର୍ବସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବା ଆଉ କେତେ ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି ମନକୁ ସଜିଲା କହେଳେ ଋଷି ଦେବତା ପିତୃମେଳେ ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ଅସୁର କିନ୍ନର ଗୁହେକ ଅପ୍ସରା ଯେ ଦକ୍ଷ ନାଗ କି ପୁରୁଷ ପ୍ରତ୍ୟକ୍ଷ ଖଗ ଉରଗ ମାତୃଗଣ ଦକ୍ଷ ପ୍ରେତ ପିଶାଚୀ ଗଣ ଭୂତ କୋଷାଣ୍ଡ ବିନାୟକ ଉନ୍ମାଦ ବେତାଳ ନିରେକ ଗ୍ରହ ଡାକିନୀ ମୂର୍ଖ ଖର ବୃକ୍ଷ ପର୍ବତ ବନ ଘୋର ତ୍ରିବିଧ ଚତୁର୍ବିଧ ଆନେ କେବଳ ସ୍ଥଳ ବିନାଶନେ ଗଗନ ଅନ୍ତରିକ୍ଷଚର କୁଶଳ ପର ଏତେ ପ୍ରକାର ନାମ ଗତି ଆତ୍ମାର ବଳେ ପ୍ରଜାପତି ଗୁଣ ପ୍ରଭେଦ ତିନି ଲୋକ କେ ଦେବ ଦାନବ ନାରକ ସତ୍ୟରେ ସୁର ରୂପ ହୋଇ ଲକ୍ଷେ ମାନୁଷେ ସମ୍ଭବଇ ତମ ଗୁଣରେ ଅଧଗତି ପାପିଷ୍ଟେ ତହିଁ ବୃଷମନ୍ତ୍ରୀ ଏ ତିନି ଲୋକ ତିନି ଗତି ଭାବେ ସଜିଲା ପ୍ରଜାପତି ସେ ଗୁଣ ଚିତ୍ରପାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେଇ ଏକ ଆରକେ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ ତା ଦେଖି ପ୍ରଭୁ ନର ହରି ତକ୍ଷଣେ ଧର୍ମ ରୂପ ଧରି ବିଶ୍ୱକୁ ପାଳିବାର ଅର୍ଥେ ଦୈବ ମନୁଷ୍ୟ ପଶୁ ଯେତେ ଏ ତିନି ଭାବେ ଭଗବାନ ରକ୍ଷା ପୋଷଣ କରି ସ୍ଥାନ ସୁଖ ସମ୍ଭବେ ଦିନ ହରେ ଯେ ବିଧି ସଂସାର ବ୍ୟବହାରେ ସୃଷ୍ଟିର ଭୋଗ ଅନ୍ତ ହରି କାଳାଗ୍ନି ରୁଦ୍ର ରୂପ ଧରି ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ପ୍ରକାର ବ୍ୟବହାରେ ସର୍ବହରଇ ଅବସାନେ ଜିମୁତ ଯେସନେ ଗଗନେ ଯେ ଭାବେ ହରି ଗୁଣ ଯେତେ ଦେବେ ଚିନ୍ତିବେ ଯହିଁ ଚିତେ ସୃଷ୍ଟିର ଆଦି ଜନ୍ମ କାଳେ ଯେ କର୍ମ ସାଧେ ଯୋଗ ବଳେ ସ୍ୱଭାବେ କର୍ମ ଯାର ନାହିଁ ବିଷ୍ଣୁର ମାୟା ପ୍ରକାଶ ହୋଇ ଏ ବ୍ରହ୍ମା କଳ୍ପିତ ସଂସାର ବିକଳ୍ପ ନାମଟି ଏହାର ଏ ନିତ୍ୟ ସାଧାରଣ ନିଧି ଯେ ପୂର୍ବ କାଳୁ ହିଁ ପ୍ରସିଦ୍ଧି ଭାବେ କହିଲୁ କଳ୍ପ ଗୁଣ ରାଜନେ ସାବଧାନେ ଶୁଣ ଶନିକ ବାଚ ହେ ସୁତ କହ ବିଷ୍ଣୁ କଥା ଯେଣେ ଛାଡ଼ିବ ମନ ବ୍ୟଥା ପଦ୍ମକଳ୍ପର କଥା କହ ଯେଣେ ନ ଲାଗେ ଭବ ମୋହ ଯେ ଦୁର୍ଦ୍ୟାଧନ ଦୁଷ୍ଟ ବାଣୀ ବିଦୁର ସଭା ମଧ୍ୟ ଶୁଣି କୁଟୁମ୍ବ ଆଶା ଦୂର କରି ବନେ ପଶିଲା କି ବିଚାରି ପୃଥିବୀ କରି ପର୍ଯ୍ୟଟନ ବନ ପର୍ବତ ଘର ବନ କୈବଲ୍ୟ ଭାବେ ଇଚ୍ଛା କଲା ଅନେକ ତୀର୍ଥ ସେ ଭମିଲା ମୈତ୍ରୀୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏକ ସ୍ୱର ବ୍ରହ୍ମା ସମ୍ପଦ ନିଜନେ କରି ବଞ୍ଚିଲେ କେଉଁ ସ୍ଥାନେ ବିଦୁର ପଚାରିଲେ ଯେତେ ମୈତ୍ରୀୟ ବୋଧିଲେ ଯେ ମନ୍ଦେ ପୁଣି ସେ ବନ୍ଧୁ ତ୍ୟାଗ ଶୋକେ ମିଳିଲା ହସ୍ତିନା କଟକେ
ପରୀକ୍ଷ ବାକ୍ୟ ଚିତ୍ତ ଘେନି ଯାହା କହିଲେ ସୁକ ମୁନି ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ ସୁକ ସୈନିକ ସମ୍ପାଦନ ଶୁଣନ୍ତ ନ ଲାଗଇ ବିଘ୍ନ ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ ସୁଜନ ପ୍ରାଣୀଙ୍କର ହିତ କହିଲା ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ବୈୟାସିକ ଦ୍ୱିତୀୟ ସ୍କନ୍ଧେ ଦଶ ଲକ୍ଷଣ କଥନି ନାମ ଦଶମ ଅଧ୍ୟାୟ।